सुनिए जाने तो मो जीवनर कहानी मो काहे कि आज 24 सन्यासी मो काहे कि कहूथिली सुंदर झिया को सिंदूर मना। अरे बाबू कुआरे जाउछ बाबू तमे कुआरे जाउछ मु पुलिस क्षेत्र जाउछि। पुलिस क्षेत्र कोन पे मु गोटे जोगी सन्यासी ए मो जीवनर अंतिम सीमायको मु पुलिस क्षेत्र विद्यमान करछि। तम जीवन रे क्यों घटना घटिला सेते पय तम जोगी सन्यासी रूप धारण करी काहेकि सन्यासी रूप बाहर बाबू तम जीवन अतीत कथा कहि पारिबो कि मो जीवन कहानी सुनि हाँ निश्चय सुनिबाकु चाहे तेबे सुनतु कहतु जड़े माया देने कुहकिनी सिंदूर देली बली काली जे राजेंद्र आसनी आज मो सन्यासी अरे हाँ आज मो सन्यासी हे बाबू कथाटे कहबी तू मते कहि पारिबु तते मु पछारुछि तू तो आ कोन कोन राज्य तोर सब किछि कहि पारिबु मो परिचय सुनि हां बाबू तेबे सुनतु कुह मो राज्य होछि ए मणिपुर मणिपुर हाँ अरे मो पिताଙ୍କ नाम होछि कोन सुरेंद्र केसरी हे भगवान ଆଉ ମୋ ନାଁ ହେଉଛି ସାଗର सागर ଆଉ ସାଗର सतरे तू सागर हेले मते चिन्हि पारुछु କିଏ ଆପଣ मते चिन्हि पारुछु ନା ମୁଁ ଚିନ୍ତା काहे की चिन्हि पारिबो ए मोर तो हेली पिता मोर तो हेली बापा बुझि पारुछु अरे କିଏ କାହାର ପୁତ୍ର ए କିଏ କାହାର ପିତା ସବୁ କେବଳ ମୋହ ମାୟା सागर ମୋ ତପସ୍ୟା ବଳରେ ମୁଁ ଜାଣିପାରେ ए सागर तू सेमिति कोहन पुत्र सतरे को मणिपुर राज्य राजा राजा सुरेंद्र केसरी तो बापा आज मो बहुत बड़ा भूल के कर देछि सेही भूल पाई मु तते क्षमा मागुछि सागर क्षमा मागुछि काहे कि ना तते मो पिला दिन रुकिते स्वप्न देखिथिली मणिपुर राज्य राजा करिवा पाई किंतु मोर स्वप्न पूर्ण होई परलनि सेति पाई मो सहित चाल बाबा सही मणिपुर राज्य को तते मो राज्य अभिषेक करिबी हां राज्य अभिषेक करिबी ବାପା सागर ଆପଣଙ୍କ କଥାକୁ ମାନି ମୋ ରାଜ୍ୟକୁ ଫେରିତ ଯିବି ବାପା अरे सागर କିନ୍ତୁ हे ଶ୍ରୀରାମଚନ୍ଦ୍ର 14 ବର୍ଷର ବନବାସ ଯାଇଥିଲେ सागर 14 ବର୍ଷର ପୂର୍ବରୁ ସେ କେମିତି ଘରକୁ ଫେରିବ ବାପା କେମିତି ଘରକୁ ଫେରିବ अरे तमे रामायण बाबू ତମେ ହଛ ଧନୁର୍ଧାରୀ ଅଛ चुलो ଘଣ୍ଟା ଭବନ ଦହନ ହୋଇସାରିଛି ଏଥର ମଣିପୁର ରାଜ୍ୟକୁ ଫେରି ଚାଲ बाबू ଆପଣ କିଏ ମୁଁ ହଉଛି ଜଙ୍ଗଲ ଠାକୁର ମଙ୍ଗଲ ସିଂ ଏ ଦୁନିଆରେ ଅନ୍ୟ ଅତ୍ୟାଚାର ପାପର ସଂଖ୍ୟା ବଢ଼ି ଚାଲିଛି ତାହାର ବିନାଶ ପାଇଁ ଏ କଳିଯୁଗରେ ମୁଁ ଜନ୍ମ ନେଇଛି ଈଶ୍ୱର ନିକଟ ଅରଣ୍ୟକୁ ଯାଇ ଆତ୍ମହତ୍ୟା କରିବାକୁ ବସିତେ ଡାକିପାରୁଛୁ ତାକୁ ଜୀବଦାନ କରି ମୋ ଘରେ ସାଇତିକି ରଖିଛି ଆପଣଙ୍କ ପିତାଶ୍ରୀକୁ ବାହୁରି ବାହୁରି ରାଜ୍ୟରେ ତଡ଼ି ଦେଇ ରାଜ୍ୟର ଧନ ସମ୍ପତ୍ତି ଦେଇ ତାଙ୍କୁ ଦଣ୍ଡର ଭିକାରୀ ଚଳି ଦେଇଥିଲେ ତାଙ୍କୁ ମୁଁ ଆଶ୍ରୟ ନେଇ ଆପଣଙ୍କ ମଣିପୁର ରାଜ୍ୟକୁ ଯାଇ ସେ ଧନ ସମ୍ପତ୍ତିକୁ ତାଙ୍କ ହସ୍ତରେ ଦେଇଛି ଧର୍ମ କାର୍ଯ୍ୟ କରିବା ମୋର କର୍ତ୍ତବ୍ୟ ଅଧର୍ମର ବିନାଶ କରି ଧର୍ମ ରକ୍ଷଣ କରିଛି କଣ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଆପଣ ମୋତେ ହାତ ଯୋଡ଼ି ଲଜ୍ଜିତ କରନ୍ତୁନି ବାବୁ ଆପଣ ଅଛନ୍ତି ଏଇ ମଣିପୁର ରାଜ୍ୟର ଅଧୀଶ୍ୱର ମୁଁ ହେଉଛି ସାମାନ୍ୟ ଗୋଟେ ମଣିଷ ମୋତେ ହାତ ଯୋଡ଼ି ଲଜ୍ଜିତ କରନ୍ତୁନି ଆପଣ ସାମାନ୍ୟ ମଣିଷ ନୁହେଁ ଆପଣ ମୋ ପାଇଁ ଗୋଟିଏ ଦେବତା सागर ଆପଣଙ୍କ ଋଣ କେବେ ମଧ୍ୟ ସୂଚିତ ए सागर सागर ହଁ ए देखि पारुछु से जाउछु म बहु माछा जहाँ पाइता मथर सिंदूर हातर शंका
ଲିଭି ଯାଇଛି। ତାକୁ ତୁ ଆଜି ତା ହାତର ଶଙ୍କା ପିଣ୍ଡେଇ ମଥାର ସିନ୍ଦୁର ଦେଇ ତାକୁ ତୁ ଗ୍ରହଣ କରିନେ ବାବା, ତୁ ଗ୍ରହଣ କରିନେ। ଠିକ ଅଛି ବାପା, ହଁ ଆପଣଙ୍କ କଥାକୁ ସମ୍ମାନ ଦେଇ ହଁ ହଁ ଆଜି ପୁଣି ଥରେ ଫେରିଯିବି ମୋ ରାଜ୍ୟକୁ। ହଁ ପୁତ୍ର, ମୋହି ଝରଣାକୁ ହଁ। ସାଧବାର ବିଧବା କରି ହଁ ସାଗର, ଆଜି ପୁଣି ଥରେ ସିନ୍ଦୁର ଦେଇ ହଁ ବିଧବାରୁ ସାଧବା କରୁଛି। ହଁ ସାଗର, ମୋହି କହିଥିଲି ବାପା, ଆରେ ସାଗର, ସୁନ୍ଦରୀ ଝିଅକୁ ସିନ୍ଦୁର ମନା ହଁ ସାଗର, ଆଉ ମଧ୍ୟ କେବେ ବି କହିବିନି ବାପା, ସାଗର, କେବେ ବି କହିବିନି। ହଁ ସାଗର, ମୁଁ ସେହା ହିଁ ଚାହୁଁଛି। ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ହଁ ପୁତ୍ର, ପୁତ୍ର ଦେଇଦେ, ତା ମଥାରେ ସିନ୍ଦୁର ଦେଇଦେ। ହଁ ବାପା। ହଁ ଆଜି ମୋର ସ୍ୱପ୍ନ ପୂରଣ କରୁଛି। ଆଜି ମୁଁ ରାଜେଶ୍ୱର ସମୁଦ୍ର ସମୁଦ୍ର ଦେଇ ମୁଁ ଚାଲିଯିବି। ହରେ ବାବା।